ଆମେ ମାଙ୍କୁ ଆହ୍ୱାନ କରିକି ଆରମ୍ଭ କରିବା। ସାଇଲେନ୍ସ ମା। ମା ଗୋଟେ ଭଲ କାହାଣୀଟେ ଜଣେ ଯିଏ ଲେଖିଛନ୍ତି, ଯିଏ ସୁନ୍ଦର ଭାବରେ ବର୍ଣ୍ଣନା କରି ଲେଖିଛନ୍ତି, ସେ ଆମର ହଉଛନ୍ତି ସୁଧୀ ଭାଇ। ଇନ୍ଦ୍ରାବତୀର ଆମର ସୁଧୀ ଭାଇ ସୁଧୀରାଜ ରାଉତ। ଭଲ କାହାଣୀଟିଏ, ତେଣୁ ଆମେ ସେଟା ଟିକେ ପଢିବା। ସେ ଏକ ସାହିତ୍ୟିକ ଭାବରେ ଅନେକ ଗୁଡେ କଥା ଯୋଉଗୁଡ଼ିକ ସମାଜ ପାଇଁ ଫଳଦାୟକ ଏବଂ ଭିନ୍ନ ଭିନ୍ନ ଲେବୁଲର ଲୋକଙ୍କ କଥା କୁହାଯାଇଛି। ପଢିଲେ ଧୀରେ ଧୀରେ ଜାଣିବା ଏବଂ ଶେଷକୁ ଆମେ ତାକୁ ସମୀକ୍ଷା କରିବା। ଅଫିସରୁ ଫେରି ଗାଡି ଷ୍ଟାଣ୍ଡ ମାରୁଛି, ପ୍ରସନ୍ନ ଫୋନ କଲା। ଆସନ୍ତାକାଲି ଦେବାଂଶର ଓଏସ୍ ପରୀକ୍ଷା ପରିଣାମ ବାହାରିବ। ପ୍ରିଲିମିନାରୀ ରିଟର୍ନ ଭଲ ହୋଇଥିଲା। ଗତକାଲି ପର୍ସନାଲିଟି ଟେଷ୍ଟ ବି ବହୁତ ଭଲ ହୋଇଛି କହୁଛି। ତେଣୁ ସମ୍ଭାବନା ଅଛି ପାଇବ ବୋଲି। ତୁ ଟିକେ ତା ପାଇଁ ପ୍ରାର୍ଥନା କରିବୁ। ହସି କହିଲି, ଦେବାଂଶ ଓଏସ୍ ପାଇଲେ ତୁ ବାପା ହୋଇ ଯେତିକି ଖୁସି ହେବୁ ନାହିଁ, ମୁଁ 10 ଗୁଣ ଅଧିକ ଖୁସି ହେବି। ସେପଟରୁ ପ୍ରସନ୍ନ କହୁଛନ୍ତି, ତାହା ଜାଣେ, ସେଇଥିପାଇଁ ତ ତୋତେ ଫୋନ କଲି। ପତ୍ନୀ ମୁଠାଏ ହସ ଫିଙ୍ଗି କାଢ଼ା କରିବାକୁ ଚାଲିଗଲେ। ପ୍ରତିଦିନ ଅଫିସରୁ ଫେରି ପତ୍ନୀର ପ୍ରେମବୋଳା ହାତରୁ ତୁଳସୀ, ଅଦା ଇତ୍ୟାଦି ଇତ୍ୟାଦି ବହୁ ଦ୍ରବ୍ୟର ଯୋଗ ଫଳରେ ପ୍ରସ୍ତୁତ କାଢ଼ା କପେ ପିଇ ବାହାରିଯାଏ ୱାକିଂ କରିବାକୁ। ସହରକୁ କି ପଛ କରି ଦକ୍ଷିଣ ଆଡ଼କୁ ଯେଉଁ ରାସ୍ତା ଲମ୍ବିଛି, ନଦୀକୁ ଡେଇଁ ନଈ ପରେ ପାହାଡ଼କୁ ଛୁଇଁ ପୁଣି ଦକ୍ଷିଣ ଆଡ଼େ ମୋଡ଼ି ହୋଇ ପାହାଡ଼ର ପାଦଦେଶରେ ଅଙ୍କାବଙ୍କା ହୋଇ ମାଡ଼ି ଯାଇଛି ଆଗକୁ, ସେହି ରାସ୍ତାରେ ଏକା ଏକା ସାନ୍ଧ୍ୟ ଭ୍ରମଣ ମନ ପ୍ରାଣ ଦେହରୁ ସବୁ କ୍ଳାନ୍ତି ପୋଛିଦିଏ। ଖୁବ୍ କମ୍ ଯିବା ଆସିବା ଏଇ ରାସ୍ତା। ସବୁବେଳେ ନିରୋଳା ଆଉ ନୀରବତାରେ ନିର୍ମଳ ଲାଗୁଥାଏ। ସେଇ ରାସ୍ତା ପାର୍ଶ୍ୱର ଗଛ ସବୁ ଖୁବ୍ ଆପଣାର ଲାଗନ୍ତି। ପ୍ରତିଦିନ ସେମାନଙ୍କର ସହ ପଦେ ଦୁଇ ପଦ କଥା ହୁଏ। ଯେଉଁ କୃଷ୍ଣଚୂଡ଼ା ଗଛଟି ରାସ୍ତା ମୋଡ଼ରେ ଠିଆ ହୋଇଛି, ମୁଁ ତାର ଜଣେ ବଡ଼ ପ୍ରଶଂସକ। ପ୍ରଚଣ୍ଡ ଖରା ହେଉ, ପାହାଡ଼ିଆ ପ୍ରବଳ ଶୀତ ହେଉ, ବସନ୍ତ ବର୍ଷା ହେଉ, କେବେ ସବୁଜିମା ପୁଣି କେବେ ସାଧବ ବୋହୂ ରଙ୍ଗ ହୋଇ ହସୁଥାଏ। କେବେ ମୋତେ ପ୍ରେମିକ ଭଳି, କେବେ ପୁଣି ପ୍ରେମିକା ଭଳି, ପୁଣି କେବେ ସହପାଠୀ ବନ୍ଧୁ ଭଳି ସେ ମୋତେ ଲାଗେ। ପୁଅର ବ୍ରତକୁ ତାକୁ ଆଉ ସେଇ ଖଜୁରୀ ଗଛ ଦୁହିଁଙ୍କୁ କାର୍ଡ ଦେଇଥିଲି। ନିଇତି ଘଡ଼ିଏ କୃଷ୍ଣଚୂଡ଼ାକୁ ଚାହିଁ ଠିଆ ହୁଏ। ସେଉଠୁ ଟିକେ ଆଗକୁ ଯାଇ ଖଜୁରୀ ଗଛ ଆଉ ତମାମ ତା ଦେହରେ ଝୁଲୁଥିବା ବାଇ ଚଢ଼େଇ ବସାକୁ ଚାହିଁ ଠିଆ ହୁଏ। ସେଇଠୁ ଗଡ଼ାଣି ଆରମ୍ଭ ହୁଏ। ଗଡ଼ାଣି ଶେଷରେ ଛୋଟ ପୋଲ। ତମାମ ବର୍ଷା ବହୁଥାଏ ଧାରେ ଧାରେ ପାଣି। ଅଧା ବର୍ଷ ସେଇ ପାଣି ଧାରାରେ କାଶତଣ୍ଡି ହସୁଥାଏ। ପୋଲକୁ ଡେଇଁଗଲେ ଉଠାଣି, ଉଠାଣି ଉଠିଲେ ଦିଗ୍ବଳୟ ଯାଏ ସମତଳ। ସେଇ ସମତଳ କେବେ ସବୁଜ, କେବେ ସୁନାରଙ୍ଗ ହୋଇ ଝଟକୁଥାଏ। ଦିଗ୍ବଳୟ ପାଖେ ଦିଶେ ଧାଡ଼ିଏ ପାହାଡ଼ର ଚିତ୍ର। ସେହି ପାହାଡ଼ ସେପଟକୁ ସୂର୍ଯ୍ୟ ଯିବା ପୂର୍ବରୁ ରାସ୍ତା ପାର୍ଶ୍ୱ ହାତୀ ପେଟୁଆ ପଥର ପରେ ଠିଆ ହୋଇ ତାଙ୍କୁ ପ୍ରଣାମ କରେ, କିଛି କଥା ହୁଏ, ଆଉ ବିଦାୟ ନେଇ ଘରକୁ ଫେରେ। ଏହା ମୋ ସବୁଦିନ ସନ୍ଧ୍ୟାର ଜୀବନ ଜ୍ୟାମିତି। ସୋଫାରେ ବସି କାଢ଼ାକୁ ଅପେକ୍ଷା କରି ପ୍ରସନ୍ନ ଆଉ ମୋ ସମ୍ପର୍କର କଥା ଭାବୁଥାଏ। ପ୍ରସନ୍ନ ମୋ ପିଲାଦିନର ବନ୍ଧୁ, ସହପାଠୀ। ତାର ମୋର ସମ୍ପର୍କ ଯେତେ ଗଭୀର, ସେତିକି ବିଚିତ୍ର ମଧ୍ୟ। ସମଗ୍ର ସ୍କୁଲ ଜୀବନ ସମଗ୍ର ସ୍କୁଲ ଜୀବନ ଯିଏ ମୋ ଜୀବନରୁ ସବୁ ଖୁସିକୁ ଛଡ଼େଇ ନେଇଥିଲା, ମୋ ଜୀବନର ଆନନ୍ଦ ଭାଣ୍ଡରେ ପାଣି ଢାଳି ଦେଇଥିଲା, ସେ ଏଇ ପ୍ରସନ୍ନ ଅଟେ। ସର୍ବଦା ସେ ଶ୍ରେଣୀରେ ପ୍ରଥମ ହେଉଥିଲା ଆଉ ମୁଁ ହେଉଥିଲି ଦ୍ୱିତୀୟ। ଏହା ହିଁ ଥିଲା ସେ ସମୟରେ ମୋ ଜୀବନର ଦୁଃଖର ହେତୁ। ତମାମ ବର୍ଷ ଅକ୍ଳାନ୍ତ ପରିଶ୍ରମ କରେ, କେବେ ଖେଳକୁ ଭୁଲେ, କେବେ ନିଦକୁ ଭୁଲେ, କେବେ ଦଶହରା ନୂଆବର୍ଷ ଛୁଟିକୁ ଭୁଲେ। ପରୀକ୍ଷା ପରିଣାମ ବାହାରିବା ବେଳକୁ ପ୍ରସନ୍ନ ହିଁ ପ୍ରଥମ ହୋଇଥାଏ। ପରୀକ୍ଷା ଫଳ ପରିଣାମ ଶୁଣି ବୋଉର ହସିଲା ମୁହଁ ଝାଉଁଳି ପଡ଼େ। ବାପାଙ୍କର ସେ ଗମ୍ଭୀର ମୁହଁଟା ଆହୁରି ଗମ୍ଭୀର ଦିଶେ। ବାପା ପ୍ରତି ଥର ସେଇ କଥାକୁ ପୁନରାବୃତ୍ତି କରନ୍ତି, ଏତେ ଅଭାବରେ ବି ମୁଁ ଶ୍ରେଣୀରେ କେବେ ଦ୍ୱିତୀୟ ହୋଇନଥିଲି। ପାଠ ନ ପଢ଼ି ଦୁଷ୍ଟାମ କଲେ ପରିଣାମ ଏହା ହିଁ ହବ।
ଅନେକ ଥର ଶ୍ରେଣୀରେ ପଣ୍ଡିତ ସାରେ ମୋର ସାମାନ୍ୟ ଦୁଷ୍ଟାମି ଦେଖି କହନ୍ତି, ତୋ ଜୀବନରେ ପ୍ରଥମ ହେବାର ସୌଭାଗ୍ୟ ଏ ଜନ୍ମରେ ଲେଖା ହୋଇ ନାହିଁ। ଏହା ଶୁଣି ସହପାଠୀ ଝିଅ ପୁଅ ମୋ ଆଡ଼େ ଚାହିଁ ହସନ୍ତି। ମୋର ସମସ୍ତ ପ୍ରୟାସ ସତ୍ତ୍ୱେ ଯେଭଳି ଶ୍ରେଣୀରେ ପ୍ରଥମ ହୋଇପାରେନି, ସେଭଳି ସବୁ ପ୍ରଯତ୍ନ ସତ୍ତ୍ୱେ ଦୁଷ୍ଟାମି ଅତିକ୍ରମ କରିପାରେ ନାହିଁ। ପ୍ରସନ୍ନ ମୋଟେ ଦୁଷ୍ଟ ନଥିଲା, ଆଉ ସର୍ବଦା ପ୍ରଥମ ହେଉଥିଲା। ତେଣୁ ସଭିଙ୍କର ସେ ଗେହ୍ଲା ଆଦରର ଥିଲା। ଆଉ ଯେତେ ଗାଳି ଏହାକୁ ଦେଖେଇ ଦେଖେଇ ଘରେ ଆଉ ସ୍କୁଲରେ ମୋ ଉପରେ ଅଜାଡ଼ି ହେଇ ପଡୁଥିଲା। ସତ କହୁଛି, ସମଗ୍ର ସ୍କୁଲ ସମୟ ଏଇ ପ୍ରସନ୍ନ ପାଇଁ ମୋ ଜୀବନଟା ନର୍କ ତୁଲ୍ୟ ଥିଲା। ଦଶମ ବୋର୍ଡ ପରୀକ୍ଷା ସରିଥିଲା। ଅପରାହ୍ନରେ ସବୁ ସାଙ୍ଗ କ୍ରିକେଟ ଖେଳୁଥାଉ, ହଠାତ୍ ଖବର ପାଇଲୁ ପ୍ରସନ୍ନ ବାପା ହୃଦଘାତରେ ଚାଲିଗଲେ। ସବୁ ଧାଇଁଲୁ ପ୍ରସନ୍ନ ଘରକୁ। ତାଙ୍କ ଘରେ ସଭିଏଁ ପାଟି ଚିଲାଇ କାନ୍ଦୁଥିଲେ, ହେଲେ ସେ କାନ୍ଦୁ ନଥିଲା। ନିର୍ବିକାର ନୟନରେ ଚାହିଁଲା ଆମ ସଭିଙ୍କୁ। ତା ଚକ୍ଷୁରେ ବୁନ୍ଦେ ଲୁହ ନଥିଲା, କେବଳ ତା ଉଜ୍ଜଳ ଆଖି ଦୁଇରେ ଆଲୁଅ ନଥିଲା, ଆଉ ତା ମୁହଁ ଫୁଲ କଢ଼ିଟିଏ ଫୁଟିବା ପୂର୍ବରୁ ଶୁଖିଗଲା ଭଳି ଦିଶୁଥିଲା। ପ୍ରସନ୍ନ ବାପା ପରିବା ଦୋକାନ କରିଥିଲେ। ବାପା ଚାଲିଯିବା ପରେ ସେ ବଡ଼ ହିସାବରେ ପରିବାର ପ୍ରତିପୋଷଣ ପାଇଁ ସହରର ସବୁଠୁ ବଡ଼ ଲୁଗା ଦୋକାନରେ କାମ କଲା। ଯେବେ ଏକଥା ମୁଁ ଶୁଣିଲି, ଦୌଡ଼ିଲି ଦୋକାନକୁ। ନିରୀହ ଚକ୍ଷୁ ଦୁଇକୁ ଚାହିଁ ପଚାରିଲି, ତୁ କେଉଁ କଲେଜରେ ପଢ଼ିବୁ? କିଛି ଉତ୍ତର ନ ଦେଇ ମୁଣ୍ଡ ହଲାଇଲା। କହିଲି, କ'ଣ ମୁଣ୍ଡ ହଲାଉଛୁ, ବୁଝିପାରୁନୁ? ତତେ ପଚାରୁଛି ପରା, କେଉଁଠି ପଢ଼ିବୁ? କହିଲା, ପଢ଼ିବିନି। ମୋତେ ଲାଗିଲା କେହି ଯେମିତି ଶ୍ୱାସରୁଦ୍ଧ କରି ଚାପି ଧରିଛି ମୋତେ। ତା ଆଖି ଦୁଇକି ଆଉ ଚାହିଁ ପାରିଲି ନାହିଁ। ଧାଇଁଲି ସିଧା ଘର ଆଡ଼େ। ଅଧ ବାଟରୁ ବାଟ ଭାଙ୍ଗି ମନ୍ଦିର ଆଡ଼େ ଧାଇଁଲି। ମନ୍ଦିରରେ ତିନି ଠାକୁର ଛଡ଼ା ଆଉ କେହି ନଥିଲେ। ରତ୍ନ ସିଂହାସନକୁ ଚାହିଁ ଭଁ ଭଁ ହୋଇ କାନ୍ଦି ଉଠିଲି। ଲୁହରେ ଠାକୁର ଆଉ ଦିଶୁ ନଥିଲେ। ସେଉଠୁ ଘରକୁ ଧାଇଁଲି। ବୋଉ ମୋ ମୁହଁ ଦେଖି ମୋତେ କୁଣ୍ଢାଇ ପକାଇ କହିଲା, କ'ଣ ହେଲା ରେ ତୋର? ବୋଉକୁ ଚାହିଁ ଭଁ ଭଁ ହୋଇ କାନ୍ଦି ଉଠି କହିଲି, ମା ଜାଣିଛୁ, ପ୍ରସନ୍ନ ଆଉ ପାଠ ପଢ଼ିବନି। ମୋ ଏ କଥା ପଦରେ ବୋଉର ଆଖିରୁ ଧାର ଧାର ଲୁହ ଝରିଗଲା। ବାପା ଧାଇଁ ଆସିଲେ। ବାପାଙ୍କୁ ବୋଉ କହିଲା, ପିଲାଟି ପାଇଁ କିଛି କର। ବାପା କହିଲେ, ତାକୁ ପାଠ ପଢ଼ିବାକୁ ସବୁ ଅର୍ଥ ଦେବି, ମୁଁ ଦେବି। କିନ୍ତୁ ତା ମା ଭାଇ ଭଉଣୀ କିଭଳି ଚଳିବେ, କିଏ ଚଳାଇବ? ପ୍ରସନ୍ନ କେଇ ଦିନ ପରେ ଲୁଗା ଦୋକାନ କାମ ଛାଡ଼ି ମଉସାଙ୍କ ଭଳି ପରିବା ଦୋକାନ କଲା। ଭାଇଙ୍କୁ ପାଠ ପଢ଼ାଇଲା, ଭଉଣୀକୁ ବାହା ଦେଲା, ନିଜେ ବାହା ହେଲା, ପୁଅଟିଏ ହେଲା। ମୁଁ ହିଁ ତା ନାମ ଦେବାଂଶ ରଖିଥିଲି। ବାପା ଭଳି ପୁଅ ବି ମେଧାବୀ ଥିଲା, ସର୍ବଦା ଶ୍ରେଣୀରେ ପ୍ରଥମ। ବେଳେ ବେଳେ ନୀରବରେ ଦେଖେ ପ୍ରେମର ଏହି ପବିତ୍ର ଅଙ୍କନକୁ। ସମଗ୍ର ସ୍କୁଲ ଜୀବନ ଯାହା ପାଇଁ କଷ୍ଟ ପାଇଛି, ନିନ୍ଦା ଶୁଣିଛି, ମୋ ସ୍କୁଲର ସବୁ ଖୁସିକୁ ଯିଏ ଛଡ଼େଇ ନେଇଛି, ତା ପ୍ରେମରେ ଏଭଳି ପଡ଼ିଲି ଯେ ତା ମୁହଁରେ ଧାରେ ହସ ଦେଖିବାକୁ ସମଗ୍ର ଜୀବନ ଶ୍ରମ ଆଉ ପ୍ରାର୍ଥନା କରି ଆସିଛି। ମୋତେ ଲାଗେ ସେଦିନ ଠାକୁରଙ୍କ ସାମ୍ନାରେ ଯେଉଁ ଭଁ ଭଁ କାନ୍ଦି ଉଠିଥିଲି, ଠାକୁର ମୋତେ ସବୁଦିନ ତା ସାଙ୍ଗ ନୁହେଁ, ତା ଛାଇ ଭଳି ତା ସହ ଯୋଡ଼ି ଦେଇଥିଲେ। କାଢ଼ା ପିଇ ଦେଇ ଗୋଟେ ତୃପ୍ତିର ହସ ପତ୍ନୀକୁ ଚାହିଁ ହସି ବାହାରି ପଡ଼ିଲି ୱାକିଂ। କୃଷ୍ଣଚୂଡ଼ା ଗଛରେ କଅଁଳ ପତ୍ର ସବୁ ହସୁଥିଲେ। ତାକୁ ଚାହିଁ ହସି ଦେଇ ହାତ ହଲାଇ ଆଗକୁ ବଢ଼ିଲି। ଖଜୁରୀ ଗଛକୁ ଚାହିଁଲି। ବାଇ ଚଢ଼େଇ ସବୁ ବାରମାସ ଗାଉଥିବା ଗୀତ ଟିକେ ଶୁଣି ଆଗକୁ ବଢ଼ିଲି। ଗଡ଼ାଣି ଗଡ଼ୁଥାଏ, ବଗପଲ ମୋ ମୁଣ୍ଡରେ ବାଦଲ ଖଣ୍ଡେ ହୋଇ ଭାସିଗଲେ। ଉଠାଣି ଯେଉଁଠି ଶେଷ ହୋଇଛି, ସେଇ ପାଖେ ତିନୋଟି ପଥର ମଝି ରାସ୍ତାରେ ପଡ଼ିଛି। ବୋଧହୁଏ କାହା ଗାଡ଼ି ବ୍ରେକ୍ଡାଉନ୍ ହୋଇଥିଲା। ପଥର ଚକ ତଳେ ଦିଆ ହୋଇଥିଲା ତଳକୁ ନ ଗଡ଼ିବାକୁ। ଦୁଇଟି ପଥର ସହଜରେ ରାସ୍ତା କଡ଼କୁ ଗଡ଼ାଇ ନେଲି। ଆଉ ବଡ଼ ପଥରଟିକୁ ରାସ୍ତାରୁ ହଟାଇବାକୁ ଟିକେ ଅଧିକ କସରତ କରିବାକୁ ଲାଗିଲା। କସରତ କରି ହଟାଇ ଦେଲି। ପଥର ସବୁ ହଟାଇ ସାରି ଲମ୍ବା ନିଶ୍ୱାସ ନେଇ ହାତ ଝାଡ଼ିଲି। ଉଠାଣି ଉଠି ଯାଇ ଠିଆ ହେଲି। ସବୁଦିନ ଯେଉଁଠି ଠିଆ ହୁଏ, ଅସ୍ତ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରେ, ସେଇ ହାତୀ ପିଠିଆ ପଥର ଉପରେ। ସୂର୍ଯ୍ୟଙ୍କର ଅସ୍ତ କିରଣରେ ପାଚି ଆସୁଥିବା ଧାନ ସବୁ ଅଧିକ ସୁବର୍ଣ୍ଣ ଦିଶୁଥିଲେ। ସୁନା ବୋଳା କ୍ଷେତରୁ ମୁହଁ ଉଠାଇ ସୂର୍ଯ୍ୟଦେବଙ୍କୁ ଚାହିଁ ଚକ୍ଷୁ ମୁଦିଦେଲି। ନୀରବତା, ସବୁଠି ମଧୁର ନୀରବତା। ଏବେ ଅନୁଭବ କଲି କାହାର ଏକ ଉଷ୍ମ ପ୍ରଶ୍ୱାସ ମୋତେ ଛୁଉଁଛି। ମଳୟ ପବନ ଭଳି ସ୍ୱର ଶୁଣୁଥିଲି। ସକାଳୁ ଦେଖୁଛି
ରାସ୍ତା ପରେ ତିନୋଟି ପଥରକୁ ନେଇ କେତେ ଲୋକଙ୍କର କେତେ କଥା, କେତେ ମତ, କେତେ ଅଭିଯୋଗ। ଭାବୁଥିଲି, କଣ କାହାର ମଧ୍ୟ ସାମର୍ଥ୍ୟ ନାହିଁ ରାସ୍ତା ମଝିରୁ ପଥର ତିନୋଟି ହଟାଇବାକୁ? ବିନା ସ୍ୱାର୍ଥରେ କେହି ମୁହୂର୍ତ୍ତଟିଏ କାମ କରିବାକୁ। ତୁ ରାସ୍ତାରୁ ତିନୋଟି ପଥର ହଟାଇ ଦେଲୁ, ଗୋଟିଏ ବି ଶବ୍ଦ ବିନିମୟ ନକରି, ମୁହଁରେ ସାମାନ୍ୟ ବିରକ୍ତିର ରେଖାଙ୍କନ ନକରି। ମୋତେ ଲାଗିଲା ସତେ ବା ପରମକୁ ତିନୋଟି ଫୁଲ ଅର୍ପଣ କଲୁ। ମୋତେ ଲାଗିଲା ତୁ ତିନୋଟି ପଥର ନୁହେଁ, ତୋ ତିନି କୋଳରୁ ତିନୋଟି ଅପକର୍ମର ମହାବୋଝକୁ କାଢି ଫିଙ୍ଗି ଦେଲୁ। ପଥର ତିନୋଟିକୁ ଚାହିଁ ଥକି ପଡ଼ିଥିବା ମୋ ମୁହଁରୁ ତୁ ଅବସାଦ ପୋଛିଦେଲୁ। ଅସ୍ତ ପୂର୍ବରୁ ଏ ଆନନ୍ଦ ଉପହାର ଦେଇଥିବାରୁ ମୁଁ ମଧ୍ୟ ତୋତେ ଉପହାର ଦେବାକୁ ଚାହେଁ। କଣ ମାଗୁଛୁ ମାଗ, ଯାହା ମାଗିବୁ ତାହା ଆଜି ତୋତେ ଦେବି। ହଠାତ୍ ମୋ ଅଜାଣତରେ କେତୋଟି ଶବ୍ଦ ମହାଶୂନ୍ୟ ଆଡ଼େ ଉଡ଼ିଗଲା। ଦେବାଂଶ ଓଏସ୍ ପରୀକ୍ଷାରେ ସଫଳ ହେଉ। ସେଇ ମଳୟ ମଧୁର ସ୍ୱର ପୁଣି ଶୁଭିଲା, ତଥାସ୍ତୁ। ଏବେ ସବୁଠି ନୀରବତା। ସେ ଉଷ୍ମ ପ୍ରଶ୍ୱାସ ଧୀରେ ହଟିଗଲା। ଚକ୍ଷୁ ଖୋଲିଲି, ସୂର୍ଯ୍ୟ ଅସ୍ତ ହୋଇସାରିଥିଲେ। ଏବେ ଘରକୁ ଫେରୁଥିଲି। ଛାତି ତଳେ ଅନୁଭବ ଛାତି ତଳେ ଅନୁଭବୁଥିଲି ଆକାଶଠୁ ଅଧିକ ବଡ଼ ନିଶ୍ଚିତତା, ଦେବାଳୟଠୁ ଅଧିକ ଦିବ୍ୟତା କହୁଥିଲା, ଦେବାଂଶ ଓଏସ୍ ଅବଶ୍ୟ ପାଇବ। ଅଫିସରେ ପହଞ୍ଚିଛି। ଦେବାଂଶ ଫୋନ କଲା, ମଉସା, ଏବେ ଓଏସ୍ ପରିଣାମ ବାହାରିଲା, ମୁଁ ସଫଳ ହୋଇଛି। ମୋର ଏ ସଫଳତା ପାଇଁ ସର୍ବାଧିକ ଶ୍ରେୟର ଅଧିକାରୀ ଆପଣ। ଆପଣଙ୍କର ଆଶୀର୍ବାଦ ଓ ମାର୍ଗଦର୍ଶନ ବିନା ଏହା କଦାପି ସମ୍ଭବ ହୋଇନଥାନ୍ତା। ମୁଁ ଖୁସିରେ କିଛି ଶବ୍ଦ ପାଉନଥାଏ, ତଥାପି କେତୋଟି ଶବ୍ଦ ସାଉଁଟି କହିଲି, ତୋ ବାପାର ଦୀର୍ଘ ସାଧନା ଆଉ ତୋର ନିଷ୍ଠା ଆମ ସଭିଙ୍କ ପାଇଁ ଏ ଅହେତୁକ ଆନନ୍ଦ ଆଣିଦେଇଛି। ମୋ ଖୁସିକୁ ଶବ୍ଦରେ କହିପାରୁନି। ଶୁଣ, ପ୍ରଥମେ ମନ୍ଦିର ଯିବୁ, ଠାକୁରଙ୍କୁ କୃତଜ୍ଞତା କହିବୁ, ତାଙ୍କୁ ଆଶୀର୍ବାଦ ଓ ସାମର୍ଥ୍ୟ ମାଗିବୁ। ଯେଉଁ ଦାୟିତ୍ୱ ତୋତେ ସେ ଦେଇଛନ୍ତି ତାହା ସମଗ୍ର ଜୀବନ ଠିକ୍ ରୂପେ ସମ୍ପନ୍ନ କରିବାକୁ। ହଁ, କେତେ ର୍ୟାଙ୍କରେ ରହିଲୁ? 6। ଏହା ତ 6 ଗୁଣ ଖୁସି ଆମ ସଭିଙ୍କ ପାଇଁ। ଆମେ ସମସ୍ତେ ତୋ ପାଇଁ ଗର୍ବିତ। ଫୋନ ରଖୁ ରଖୁ ପ୍ରସନ୍ନ ଫୋନ କଲା। ହସି କହିଲି, ପ୍ରସନ୍ନ ନିଶ୍ଚୟ ଏବେ ପ୍ରସନ୍ନ ଦିଶୁଥିବ। ଦୁହେଁ ହସିଲୁ। ଦୁହେଁ ପରସ୍ପର ଖୁସି ପ୍ରକାଶିଲୁ। ଦୁହେଁ ଈଶ୍ୱରଙ୍କୁ କୃତଜ୍ଞତା କହିଲୁ। ବସି ଭାବୁଥାଏ ଦୁଇ ପରିବାର ମିଶି କାଟିଥିବା ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ସବୁକୁ। ଦିନେ ଦୁଇ ପରିବାର ଏକାଠି ବସିଥାଉ। ମୁଁ କହିଲି, ଦେବାଂଶ, ତୋ ବାପା ମୋ ସମଗ୍ର ସ୍କୁଲ ଜୀବନର ଖୁସି ଆନନ୍ଦକୁ ରାହୁ ଗ୍ରାସିବା ଭଳି ଗ୍ରାସ କରିଥିଲା। ସବୁ ଚେଷ୍ଟା ସତ୍ତ୍ୱେ ବି ମୁଁ ଦ୍ୱିତୀୟରୁ ପ୍ରଥମ ହୋଇପାରିଲି। ସଭିଏଁ ହସୁଥିବା ବେଳେ ପ୍ରସନ୍ନ ସାଇତି ରଖିଥିବା, କେବେ କାହାକୁ ଦେଖାଇ ନଥିବା ତା ଭିତରର ଭାବକୁ ବଖାଣିଲା। ହଁ, ମୁଁ ପ୍ରଥମେ ହେଉଥିଲି। 10-12 ମାର୍କ ତୋଠାରୁ ଅଧିକ ଆଣୁଥିଲି। ଏତିକି ହିଁ ମୋର ସର୍ବମୋଟ ପରିଚୟ ଥିଲା। ଆଉ ତୁ ତୁ ତ ସବୁଥିରେ ଫାଷ୍ଟ। ସ୍କୁଲ କ୍ରିକେଟ, ଭଲିବଲର ତୁ କ୍ୟାପ୍ଟେନ୍ ଥିଲୁ। ପ୍ୟାରେଡ୍ କମାଣ୍ଡର ତୁ ଥିଲୁ। ଡିବେଟରେ ପ୍ରଥମ ତୁ ହେଉଥିଲୁ। କଲଚରାଲ ପ୍ରୋଗ୍ରାମର କାହା ବାଡ଼ିରୁ ପିଜୁଳି ଆମ୍ବ ଚୋରାଇବାର ଲିଡର ତୁ ଥିଲୁ। ଏତେ ସବୁ ତୁ ହେଉଥିଲୁ। ଏହା ସତ୍ତ୍ୱେ ମୋ ଠାରୁ ମାତ୍ର 10-12 ମାର୍କ କମ୍ ଆଣୁଥିଲୁ। ସବୁ ସହପାଠୀଙ୍କ ଭଳି, ବହୁ ଜୁନିୟରଙ୍କ ଭଳି ମୁଁ ବି ସ୍କୁଲ ଜୀବନରେ ତୋର ବଡ଼ ଫ୍ୟାନ୍ ଥିଲି। ସେଦିନ ଦେବାଂଶ ତା ଉଜ୍ଜଳ ଆଖିରେ ମୋତେ ଚାହିଁ କହିଲା, ମୁଁ କେବଳ ଶ୍ରେଣୀରେ ପ୍ରଥମ ହେବାକୁ ଚାହେଁ ନାହିଁ, ମଉସାଙ୍କ ଭଳି ସବୁ ହେବାକୁ ଚାହେଁ। ରିଆ ଫୋନ କଲା। ଝିଅର ଫୋନ ଉଠାଉ ଉଠାଉ ଅନୁଭବ କଲି ତା ଆନନ୍ଦର ଉର୍ମି ମୋତେ ଛୁଇଁ ଯାଉଛି। ବାପା, ଦେବାଂଶ ଭାଇ। କହିଲି, ହଁ, ତୋ ଦେବାଂଶ ଭାଇ ଏବେ ଓଏସ୍। ତା କଣ୍ଢେଇ ମୁହଁରୁ ଖୁସି ସବୁ ଯେ ଝରି ପଡୁଥିଲା, ମୋ ମୁଁ ଫୋନର ଶବ୍ଦ ତରଙ୍ଗ ମଧ୍ୟରେ ତାହା ଦେଖିପାରୁଥିଲି। ଦୁହେଁ ଗୋଟିଏ ରକ୍ତର ଭାଇ ଭଉଣୀ ନଥିଲେ ବି ରକ୍ତ ସମ୍ପର୍କରୁ କମ୍ ସ୍ନେହ ଆଦର ନଥିଲା ଦୁହିଁଙ୍କ ମଧ୍ୟରେ। ଦୁହେଁ ଦୁହିଁଙ୍କ ପାଇଁ ଆବଶ୍ୟକ ସ୍ଥଳେ ସମଗ୍ର ଜଗତ ସହ ଲଢ଼ି ବାହାରୁଥିଲେ। ଅଫିସ କାମରେ ଏତେ ବ୍ୟସ୍ତ ଥାଏ, ହଠାତ୍ ଅନୁଭବିଲି କିଛି ଗୋଟିଏ ଉଁ ଉଁ ହୋଇ ମଶା ଭଳି ମୋ ଚତୁଃପାର୍ଶ୍ୱରେ ବୁଲୁଛି। ପେନ୍ ରଖିଦେଇ ଚକ୍ଷୁ ଦୁଇ ବନ୍ଦ କରିଦେଲି। ଏବେ ଅନୁଭବ ଥାଏ ମୋ ଭିତରେ ନୀରବତାକୁ ନଷ୍ଟ କରୁଥିଲା ସେଇ ଉଁ ଉଁ। ଏବେ ଝିଅର କଣ୍ଢେଇ ମୁହଁ ଉଦାସ ହୋଇ ମୋ ସାମ୍ନାରେ ଝୁଲୁଥିଲା। 3 ବର୍ଷ ହୋଇଗଲା। ପ୍ରତିବର୍ଷ ମେଡିକାଲ ପରୀକ୍ଷା ପରିଣାମ ବାହାରିଲେ ମୋ ଝିଅର କଣ୍ଢେଇ ମୁହଁ ଉଦାସରେ ଭରିଯାଏ। ତା ମୁହଁକୁ ମୋଟେ ଚାହିଁ ହୁଏନି। ତା ଶବ୍ଦ ସବୁ ସବୁଜିମା ହରାଇ ଶୁଖିଲା ପତ୍ର ଝଡ଼ିବା ଭଳି ଖଡ ଖଡ ଶୁଭେ।
ଝିଅ ମୋର ଖୁବ୍ ଭଲ ପଢେ, ସର୍ବଦା ଶ୍ରେଣୀରେ ପ୍ରଥମ ହୁଏ। ସେ ତା ପାଠରେ ମୁହୂର୍ତ୍ତେ ଅବହେଳା କରେନି। 3 ବର୍ଷ ହୋଇଗଲା, ଢେର ପ୍ରସ୍ତୁତି ସତ୍ତ୍ୱେ ତା ଜୀବନର ଇପ୍ସିତ ଲକ୍ଷ୍ୟରେ ସେ ପହଞ୍ଚି ପାରିଲାନି। ତାଠାରୁ ତା ଶ୍ରେଣୀର ଢେର ଦୁର୍ବଳ ସାଙ୍ଗ ମେଡିକାଲ ପାଉଥିବା ବେଳେ କାହିଁକି ଯେ ରିୟା ପାଇପାରେନି, ଏହାର କାରଣ ଖୋଜିଲେ କିଛି ମିଳେନି। ସତରେ କଣ ଭାଗ୍ୟ ବୋଲି କିଛି ଅଛି, ଯାହା ଏତେ ପ୍ରବଳ ଅଟେ? ମୋ ଭିତରେ ଏବେ ସ୍ୱରଟି ଅସ୍ପଷ୍ଟ ହୋଇ ଅଭିଯୋଗ କରୁଥିଲା। ଗତ ଦିନ ସୂର୍ଯ୍ୟାସ୍ତରେ ସେଇ ନିଶ୍ଚିତ ପ୍ରତିଶ୍ରୁତି ସ୍ୱରକୁ ଝିଅ ମେଡିକାଲ ପାଉ ମାଗିଥିଲେ କଣ ହୋଇନଥାନ୍ତା? ସେଇ ତଥାସ୍ତୁର ପରିଣାମ ସ୍ୱରୂପ ରିୟା ନିଶ୍ଚୟ ମେଡିକାଲ ପାଇଥାନ୍ତା। ସେ ତଥାସ୍ତୁ ଅବଶ୍ୟ ଏହା ପ୍ରଦାନ କରିଥାନ୍ତା। ଏବେ ଦେଖୁଥିଲି ମୋ ସମଗ୍ର ଚେତନାରେ କେହି ଯେପରି ପିଚୁ ରଙ୍ଗର କିଛି ତରଳ ଢାଳି ଦେଇଥିଲା। ଲାଗୁଥିଲା ସତେଅବା ମୁଁ ବୁଢିଆଣୀ ଜାଲରେ ପୋକଟିଏ ହୋଇ ଝୁଲୁଛି, ଛଟପଟ ହେଉଛି ଏବଂ ମୋ ଭିତରେ କେହି ଦେବାଂଶକୁ ଈର୍ଷା କରିବା ଆରମ୍ଭ କରିଛି। ପ୍ରସନ୍ନର ପ୍ରଫୁଲ୍ଲ ମୁହଁକୁ ଦେଖି ନିଜ ମୁହଁ ବୁଲାଇ ନେଉଛି। ଖୁବ୍ କ୍ଳାନ୍ତ ଲାଗୁଥିଲା। ହଠାତ୍ ଧାପେ ପବନରେ ପଶ୍ଚିମ ଝରକା ସ୍କ୍ରିନ୍ ଉଠିଗଲା। ଉପରକୁ ଆଉ ଆଞ୍ଜୁଳାଏ ସୂର୍ଯ୍ୟାଲୋକ ମୋ ମୁହଁରେ ବିଛେଇ ପଡ଼ିଲା। ଯନ୍ତ୍ରବତ୍ ଉଠି ପଡ଼ିଲି ଚେୟାରରୁ। ଝରକା ଦେଇ କେଇ ମୁହୂର୍ତ୍ତ ସୂର୍ଯ୍ୟଙ୍କୁ ଚାହିଁଲି। ଘଡ଼ିରେ ସମୟ 4ଟା 50। ପତ୍ନୀ ହାତର କାଢା ପିଇ ଦେଇ ବାହାରି ପଡିଲି ୱାକିଂ। ଅତିକ୍ରମ ଗଲି କୃଷ୍ଣଚୂଡା ଗଛ, ଅତିକ୍ରମୀ ଗଲି ଖଜୁରୀ ଗଛ, ବାଇ ଚଢେଇଙ୍କ ଗୀତ, କାଶତଣ୍ଡିର ପାଟ। କାହାକୁ ଚାହିଁନି, କାହା ସହ ପଦିଏ କଥା ହୋଇନି। ଠିଆ ହେଲି ସେଇ ହାତୀ ପିଠିଆ ପଥର ଉପରେ। ଦିଗ୍ବଳୟକୁ ଛୁଇଁ ଯେଉଁ ପାହାଡ ସୂର୍ଯ୍ୟ ଦେବତା ମଥାରେ ଥାଇ ଅସ୍ତ ହେବାକୁ ଆତୁର ହେଉଛନ୍ତି। ଚାହିଁଲି ତାଙ୍କୁ, ଅନେକ ସମୟ ଯାଏ ଚାହିଁ ରହିଲି ତାଙ୍କୁ। ସେ ବି ଅସ୍ତ ହେବାକୁ ଭୁଲି ଯାଇ ମୋତେ ଅନାଇ ରହିଲେ। ଦୁଇ ଆଖି ଓଦା ହୋଇ ସାରିଥାଏ। କହିଲି, ହେ ଆଲୋକର ଠାକୁର, ଏ ଅନ୍ଧକାରରୁ କଣ ଜୀବନର ମୁକ୍ତି ନାହିଁ? ସ୍କୁଲ ପଢିବା ବେଳର ଅନ୍ଧାର, ପ୍ରସନ୍ନର ସଫଳତାର ଈର୍ଷାର ଛଟପଟ ହେବାର ଅନ୍ଧାର ଆଜି ବି ମୋ ଭିତରେ ସେମିତି ସତେଜ ହୋଇ ସାଇତା ରହିଛି। ଏତେ ଏତେ ପ୍ରେମର ପବିତ୍ରତାରେ ସ୍ନାନ କଲା ପରେ ବି, ଏତେ ପଥ ଚାଲିବା ପରେ ବି ମନେ ହେଉଛି ଜୀବନ ଯେମିତି ଥିଲା ଆଜି ବି ସେଇ ଭାବେ ଅଛି। ଏତେ ପଥ ଅତିକ୍ରମିବା ପରେ ବି ମୋ ଭିତରେ ମୁଁ ସେଇ ଆରମ୍ଭ ବିନ୍ଦୁରେ ଦେଖେ ଆଜି ବି ଠିଆ ହୋଇଛି। ଏ ଅସହାୟତାରୁ, ଏ ସନ୍ତୋଷରୁ କଣ ମୁକ୍ତି ନାହିଁ? ଚକ୍ଷୁ ଦୁଇ ଆପେ ଆପେ ମୁଦି ହୋଇଗଲା। ନେତ୍ର ଖୋଲିବା ବେଳକୁ ସୂର୍ଯ୍ୟଦେବ ଅସ୍ତ ହୋଇସାରିଥିଲେ। ପଶ୍ଚିମ ଆକାଶ ଅରୁଣିମା ଦିଶୁଥିଲା। ପଥର ପିଠିରେ ବସି ପଡ଼ିଲି ଫଗୁବଳା ଦିଗ୍ବଳୟକୁ ଚାହିଁ। ପୁଞ୍ଜେ ବଗ ଉଡ଼ିଗଲେ ଦୃଷ୍ଟି ସମୀପରେ, ଆଉ ଆଖି ଦୁଇ ଆଉଜା ହୋଇଗଲା ଆପେ ଆପେ। ନୀରବତା ମୋ ଭିତରେ ବାହାରେ ସବୁଠି ନୀରବତାର ନିର୍ଝର ବହୁଥାଏ। ଏବେ ଦେଖୁଥାଏ ତମାମ ପାହାଡ଼ ଆଉ ରାସ୍ତା ପାର୍ଶ୍ୱ କୁନ୍ଦ ଗଛ ସବୁରେ ଭର୍ତ୍ତି ଫୁଲ ଫୁଟିଛି। କୁରେଇ ଗଛ ସବୁରେ ବି ଭର୍ତ୍ତି ଫୁଲ। ଆକାଶ ସହ କଥା ହେଉଥିବା ଶାଳ ଗଛ ସବୁରେ ଫୁଲ ସବୁ ଝୁଲି ମୋତେ ଚାହିଁ। ଆଉ ସେଇ କୃଷ୍ଣଚୂଡ଼ା ସାଧବ ବହୁ ରଙ୍ଗରେ ସଜେଇ ହୋଇ ମୋତେ ଚାହିଁ ହସୁଥାଏ। ସଭିଙ୍କୁ ଚାହିଁଲି। ସଭିଏଁ କହି ଉଠିଲେ, ଶୁଣ, ଯାହା ଶୁଣିବାକୁ ଚାହୁଁଛ। ଅସହାୟତା କଣ ଆମେ କେହି ଅନୁଭବୀ ନୁ ଜୀବନରେ, ତେଣୁ ତ ଆମେ ଅସୀମ ହେବାର ସମ୍ଭାବନାରୁ ବଞ୍ଚିତ। ଅସନ୍ତୋଷ କଣ ଆମେ କେହି ଜାଣିନାହୁଁ ଜୀବନରେ, ତେଣୁ ତ ଆମେ ଆଲୋକମୟ ହୋଇ ଉଠିବାର ଅଧିକାରରୁ ବଞ୍ଚିତ। ମୁଁ କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ହୋଇ ଜନ୍ମ ହୋଇଛି। 100 ବର୍ଷ ପରେ ବି କୃଷ୍ଣଚୂଡ଼ା ହୋଇ ମରିବି। ମୁଁ କୁନ୍ଦ, ମୁଁ ଶାଳ, ମୁଁ ଖଜୁରୀ, ମୁଁ କୁରେଇ, ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର, ମୁଁ ଅଗ୍ନି। ମୁଁ କେବେ ବି ମୋତେ ଅତିକ୍ରମ କରିପାରିବି ନାହିଁ। କେବଳ କେବଳ ଏ ସୃଷ୍ଟିରେ ଏକମାତ୍ର ମଣିଷ ତା ନିଜକୁ ଅତିକ୍ରମି ପାରେ, ତା ମୁହଁକୁ ଡେଇଁ ପାରେ। ଏହା ହିଁ ଏ ଅସହାୟତା, ଏ ଅସନ୍ତୋଷର ଗୁପ୍ତ ରହସ୍ୟ। ବିଶ୍ୱ ସ୍ରଷ୍ଟାଙ୍କର ଅସହାୟ ମଣିଷ ପ୍ରତି ପବିତ୍ର ପୁରସ୍କାର। ପୁଣି ନୀରବତା। ଏବେ ଦେଖୁଥିଲି ଅସ୍ତ ସୂର୍ଯ୍ୟ ଉଦୟ ହୋଇ କହୁଛନ୍ତି, ପୁତ୍ର, ତୁ କଣ ଶୁଣିନାହୁଁ ଶ୍ରୀଅରବିନ୍ଦଙ୍କର ସେଇ ଅମର ଶବ୍ଦକୁ? ବିଶ୍ୱ ପ୍ରକୃତି ଅଜସ୍ର ଶ୍ରମ କରି ପ୍ରାଣର ପ୍ରୟୋଗଶାଳାରୁ ମନୁଷ୍ୟ ଗଢ଼ିବାକୁ ସକ୍ଷମ ହୋଇଛି। ଏବେ ସମଗ୍ର ସମୟ ସମଗ୍ର ପ୍ରକୃତି ଶ୍ରମ କରୁଛି ମନୁଷ୍ୟ ମଧ୍ୟରୁ ଦେବତା ଗଢ଼ିବାକୁ। ପୁତ୍ର, ଏଇ ଅସହାୟତା, ଏଇ ଅସନ୍ତୋଷ ଆଉ କିଛି ନୁହେଁ, ଦେବତା ହେବାର ତୀର୍ଥଯାତ୍ରା। ଧୀରେ ଚକ୍ଷୁ ଫିଟାଇଲି। ସବୁଠି ଅନ୍ଧାର। ଫେରୁଥାଏ ଅନ୍ଧାରରେ, ଆଉ ଅନୁଭବ ଥାଏ ମୋ ଭିତରେ ଏକ ସୂର୍ଯ୍ୟୋଦୟ ହୋଇଛି। ଏଇ କାହାଣୀଟିର ସେ ନାଁ ଦେଇଛନ୍ତି ଦୁଇଟି ସୂର୍ଯ୍ୟାସ୍ତ। ଡାଇରୀରୁ ଦୁଇଟି ସୂର୍ଯ୍ୟାସ୍ତ। ଦେଖନ୍ତୁ ଆରମ୍ଭରେ ସେ ଯୋଉ ଆରମ୍ଭ କରିଛନ୍ତି, ଏଇଟା ପ୍ରତ୍ୟେକ ବ୍ୟକ୍ତିର ଏକ କାହାଣୀ। ସେ ତାର ପିଲାଙ୍କର ଚାହେଁ ସେ କ୍ଲାସରେ ସବୁବେଳେ ଆଗରେ ରହୁ ଇତ୍ୟାଦି ଇତ୍ୟାଦି। ଅନ୍ୟ ଜଣଙ୍କୁ ଈର୍ଷା କରେ। କିନ୍ତୁ ଏଇ ଟୋଟାଲ କାହାଣୀ ଭିତରେ ଧୀରେ ଧୀରେ ଦେଖିବେ କେତେ ସୁନ୍ଦର ଭାବରେ ସେ କଥାଟିକୁ ଆଗେ ଆଗେ ନେଇଛନ୍ତି।
ଏବଂ ଶେଷକୁ ସେ ଯୋଉ କେତେ ଗୁଡେ କଥା କହୁଛନ୍ତି, ମଝିରେ ଗଛ ସହିତ ଏବଂ ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ ତାର ବି ସେ ବର୍ଣ୍ଣନା କରିଛନ୍ତି। ଏବଂ ପ୍ରକୃତି ସହିତ ତାଙ୍କର ଯୋଉ ଭାବଗତ ସମ୍ପର୍କ, ଏଇ ସମ୍ପର୍କ ସବୁବେଳେ କଣ କରେ, ତୁମକୁ ଏକ ନୂତନ ଆଡକୁ ଖୋଲି ଦିଏ, ନୂତନ ରାହା ଦେଖାଏ, ନୂତନ ବାଟ ଦେଖାଏ, ନୂତନ ଜୀବନ ଶୈଳୀ ତିଆରି କରେ, ଯାହା ଫଳରେ ତୁମେ କେବେ କାହା ବିରୁଦ୍ଧରେ ଅଭିଯୋଗ କରିବାର ପ୍ରବୃତ୍ତିରୁ ବି ହଟିଯିବ। ରାସ୍ତାରେ ଯୋଉ କେତୋଟି ପଥର ଥୁଆ ହେଇଛି, ତାକୁ ସେଇ ବାଟ ଦେଇ ଅନେକ ଲୋକ ଯାଆନ୍ତି, କେହି ଉଠାନ୍ତି ନାହିଁ, ଭାବନ୍ତି ଏଇଟା ମୋର କାମ ନୁହଁ। କିନ୍ତୁ ଅଧିକାର ମାଗିଲା ବେଳକୁ ସମସ୍ତେ ସବୁ ଅଧିକାର ମାଗନ୍ତି। ଏବଂ ତାପରେ ଯୋଉଟା ବିଶେଷ କରି ଏଥି ଭିତରେ ସେ ଦେଇଛନ୍ତି ଗୁରୁତ୍ୱଟିଏ, ଯେ ଯାହାକୁ ସେ ଏତେ ଈର୍ଷା କରୁଥିଲେ ବା ହତ, ସେ ତା ଯାହା ପାଇଁ ଗାଳି ଖାଉଥିଲେ, ସେଇ ସାଙ୍ଗର ଯେତେବେଳେ ସେ ଆଉ ପଢି ପାରିନାହାନ୍ତି, ତେଣୁ ତାଙ୍କ ସହିତ ତାଙ୍କର ଏକ ଯୋଉ ଗଭୀର ସମ୍ପର୍କଟି ହେଇଛି, ଏଇ ସମ୍ପର୍କଟି ପ୍ରକୃତରେ ଅ ତାଙ୍କ ଭିତରର ଅ, ଅନ୍ତରର ଯୋଉ ପ୍ରସ୍ତୁତି, ଯେହେତୁ ତାଙ୍କର ଇନର ବିଙ୍ଗସଟା ଏତେ ସୁନ୍ଦର ଭାବରେ ସଂଗଠିତ ହେଇଛି, ଯିଏ କି ଯେହେତୁ ସିଏ ଫାଷ୍ଟ ହେଲା ନାହିଁ, ଯୋଉ କଣ ତା ବାପା ଚାଲିଗଲେ, ପାଠ ପଢି ପାରିଲା ନାହିଁ, ତେଣୁ ସିଏ ଖୁସି ହେଇନାହିଁ। ନହେଲେ ଅନେକ ଲୋକ ଖୁସି ହୁଅନ୍ତି ଅନ୍ୟର ଦୁଃଖରେ, ଯାଉ ଭଲ ହେଲା ମୋ ରାସ୍ତାରୁ କଣ୍ଟାଟିଏ ଚାଲିଗଲା। ତେଣୁ ଏଠି ଇନର ବିଙ୍ଗ ବି ଗୋଟେ ପ୍ରସ୍ତୁତ ହେଇଥାଏ, ଯାହାର ଆଧାର ପ୍ରସ୍ତୁତ ହେଇଥାଏ, ସିଏ ଏଇ ଘଟଣାଟିକୁ ଏଇଭଳି ଭାବରେ ହିଁ ଗ୍ରହଣ କରିପାରେ। ତେଣୁ ସିଏ ତାଙ୍କର ନିବିଡତା ବଢିଛି ଏବଂ ତାର ଦାୟିତ୍ୱ ବା ତାଙ୍କ ସହିତ ପ୍ରେମର ସମ୍ପର୍କ ବଢିଛି। ତାପରେ ତାଙ୍କର ଯୋଉ ପିଲାଟିର ଉନ୍ନତିରେ, କିନ୍ତୁ ମଣିଷ ଭିତରେ ଅବଚେତନା ଭିତରେ ଯେହେତୁ ରୂପାନ୍ତର ହେଇନାହିଁ, ତେଣୁ କିଛି ଗୋଟିଏ କଥା ପୁଣି ଉଙ୍କି ମାରିଛି, କାହିଁକି ନା ଯେ ନିଜ ଝିଅଟିଏ ବି ମେଡିକାଲ ପାଇନାହିଁ। ତେଣୁ ସିଏ ସେଠି ଭାବୁଛନ୍ତି, ଦେଖନ୍ତୁ ସେ ଯୋଉ ପ୍ରକୃତିର ଯେତେବେଳେ କାର୍ଯ୍ୟ କଲେ, ତାର ପରିଣାମ ସ୍ୱରୂପ ଯେମିତି ଏ ବର୍ଣ୍ଣନା କରୁଛନ୍ତି ଲେଖକ, ତାର ପରିଣାମ ସ୍ୱରୂପ ତାଙ୍କୁ ଯେମିତି ତଥାସ୍ତୁ ମିଳିଲା, ଆଶୀର୍ବାଦ ମିଳିଲା, ବରମାଗ। କିନ୍ତୁ ଆମ ଅବଚେତନା ଭିତରେ ନିଜେ ଏତେ ସ୍ୱାର୍ଥ କୈନ୍ଦ୍ରିକ ହେଇକି ବି ଆମ ଭିତରେ ଥାଏ, ଅନ୍ତର ପ୍ରସ୍ତୁତି ଥାଏ, କିନ୍ତୁ ବାହ୍ୟ କାର୍ଯ୍ୟକଳାପ ଭିତରେ ସେ କେମିତି ଧୀରେ ଧୀରେ ଅ, ସେ କେମିତି ମାଡ଼ି ହେଇକି ରହିଯାଇଥାଏ ଏବଂ ପୁଣି ଅବଚେତନା ଭିତରୁ ଉଙ୍କି ମାରେ। ତେଣୁ ତାଙ୍କ ଭିତରୁ ଅବଚେତନା ଭିତରୁ ସେଟା ଉଙ୍କି ମାରିଛି, କିନ୍ତୁ ପର ମୁହୂର୍ତ୍ତରେ ସେ ପୁଣି ସଚେତନ ହଉଛନ୍ତି ଯେ ମୁଁ କେମିତି ଏମିତି ପୁଣି ସେ ଅନ୍ଧକାର ଭିତରକୁ ଢଳିଗଲି। ତେବେ ସେଇଥିପାଇଁ ସେ କହୁଛନ୍ତି, ମୋର ସମଗ୍ର ଚେତନାରେ କେହି ଯେଭଳି ପିଚୁ ରଙ୍ଗର କିଛି ତରଳ ଢାଳି ଦେଇଥିଲା, ଲାଗୁଥିଲା ସତେଅବା ମୁଁ ବୁଢିଆଣୀ ଜାଲରେ ପୋକଟିଏ ହୋଇ ଝୁଲୁଛି, ଛଟପଟ ହେଉଛି ଏବଂ ମୋ ଭିତରେ କେହି ଦେବାଂଶକୁ ଈର୍ଷା କରିବା ଆରମ୍ଭ କରିଛି। ତେଣୁ ଇଏ ଅବଚେତନା ଭିତରୁ ସେ ଉଠି ଆସେ ଏବଂ ତାପରେ ବି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଆମକୁ ଚୈତ୍ୟସତା ବି ସୁଯୋଗ ଦିଏ। ଚୈତ୍ୟସତା କଣ କରେ, ପୁଣି ଗୋଟିଏ ହିଣ୍ଟସ ଦିଏ, ପୁଣି ଗୋଟିଏ ଠୋକର ଦିଏ, କେତେବେଳେ ଆଣିକିରି ଗୋଟେ ଘଟଣାଟି ଆଖି ଆଗରେ ରଖିଦିଏ, ଯେ ଦେଖ ପରଦାଟି ଏମିତି ହଟେଇ ଦେଲା ଭଳିଆ। ତେଣୁ ସେ ଟିକେ ବର୍ଣ୍ଣନା କରୁଛନ୍ତି ବଡେ ସୁନ୍ଦର ଭାବରେ। ହଠାତ୍ ଧାପେ ପବନରେ ପଶ୍ଚିମ ଝରକା ସ୍କ୍ରିନ ଉଠିଗଲା ଉପରକୁ, ଆଉ ଆଞ୍ଜୁଳାଏ ସୂର୍ଯ୍ୟାଲୋକ ମୋ ମୁହଁରେ ବିଛେଇ ପଡିଲା। ଚୈତ୍ୟସତା ଚୈତ୍ୟସତା କଣ କରେ, ଇନର ପ୍ରସ୍ତୁତି ରହିଛି, କିନ୍ତୁ ତାହା ଯେହେତୁ କନଷ୍ଟାଣ୍ଟ ହେଇନାହିଁ, ତାହା ଯେହେତୁ ବାହ୍ୟ ମନ ପ୍ରାଣ ଶରୀରକୁ ସମ୍ପୂର୍ଣ୍ଣ ଭାବେ ପରିଚାଳିତ କରିପାରି ନାହିଁ, ତେଣୁ ସିଏ କଣ କରେ, ମଝିରେ ମଝିରେ ଗୋଟେ ଝଲକ ଦେଖାଏ, ଗୋଟେ ଝଟକା ଦବ, କେତେବେଳେ ଗୋଟେ ଝଟକା ଦବ, କେତେବେଳେ ତୁମକୁ ଗୋଟେ ଉଦାହରଣ ଦେଖେଇ ଦବ, କେତେବେଳେ ଭଲ କଥାଟିଏ ଗୋଟେ ଆଟମୋସ୍ଫିୟର ଦେଖେଇ ଦବ। ତମେ ଯେମିତି ଯୋଉ ଅବଚେତନା ଭିତରୁ ବାହାରିକି ତମେ ଯୋଉ ଅନ୍ଧକାର ଦ୍ୱାରା ଗ୍ରସିତ ହେବାକୁ ଯାଉଛ, ସେଥିରୁ କେମିତି ମୁକୁଳିବ, ସେ ବାଟଟା ବି ଦେଖେଇ ଦିଏ। ଏବଂ ତାଙ୍କ ଭିତରେ ସେଇ ଜିନିଷଟିଏ ପୁଣି ଉଙ୍କି ମାରିଛି ଏବଂ ସେ ସଚେତନ ହଉଛନ୍ତି ଯେ ମୁଁ ଏଠି କେମିତି ଅନ୍ଧକାର ଭିତରୁ ପଲିଗଲି, ମୁଁ କେମିତି ଈର୍ଷା କରୁଛି, ଇତ୍ୟାଦି ଇତ୍ୟାଦି ହଉଛନ୍ତି। ପୁଣି ସେ ଯାଉଛନ୍ତି ସେ ସ୍ରଷ୍ଟାଙ୍କ ପାଖକୁ। ତେଣୁ ଏଠି ଯେତେବେଳେ ବି ଯୋଉ ଘଟଣା ବି ଘଟେ, ତମର ସବୁ ବେଦନା, ସବୁ ଇଏ ଅନ୍ତର ପ୍ରସ୍ତୁତି ଉପରେ ଡିପେଣ୍ଡ କରୁଛି ଏବଂ ସବୁବେଳେ ତାଙ୍କ ପାଖରେ ସମର୍ପିତ ହେବ, ତାଙ୍କୁ ଆହ୍ୱାନ କରିବ, ତାଙ୍କର ଉପସ୍ଥିତି ସବୁ କିଛିକୁ ଦୂର କରିଦେବ। ଏବେ ସଂଗତି ଉପରେ ଆଲୋଚନା ହଉଥିଲା, ସେଇଥିରେ ଗୋଟାଏ ଲାଇନ କହିକି ଆମେ ସାରିବା। ମା ଲେଖୁଛନ୍ତି, ଶ୍ରୀରାମ ଦେବୀ ଲେଖୁଛନ୍ତି, ତମେ ସଙ୍ଗତି ରଖିବା ପାଇଁ ଚେଷ୍ଟା କରୁଛ, ଓକେ। ଆମ ଶରୀର ଭିତରେ
ଆମର ପ୍ରତ୍ୟେକ ଶରୀରର ପ୍ରତ୍ୟେକ ଅଙ୍ଗ କୌଣସି ଏକ ଗୋଟିଏ ଅଙ୍ଗରେ ବି ଯଦି କଷ୍ଟ ହୁଏ ଯନ୍ତ୍ରଣା ହୁଏ ସମଗ୍ର ଶରୀରକୁ ଯନ୍ତ୍ରଣା ଅନୁଭବ କରେ। କେବେ ବି ସେ ଶରୀରର କୌଣସି ଗୋଟେ ଅଙ୍ଗକୁ ବାହାର ବୋଲି ଭାବେ ନାହିଁ। ଯେତେବେଳେ ତୁମର ଭଗବାନଙ୍କ ସହିତ ଏକୀଭୂତ ହେଇଯିବ, ଏକାତ୍ମତା ଆସିଯିବ, ୟୁନିଫିକେସନ ହେଇଯିବ, ସେତେବେଳେ ତମେ ସମଗ୍ର ସୃଷ୍ଟିକୁ ସମଗ୍ର ସୃଷ୍ଟିକୁ ନିଜ ଭିତରେ ଭଗବାନଙ୍କୁ ତ ଦେଖିବ, ସମଗ୍ର ସୃଷ୍ଟିକୁ ଭଗବାନଙ୍କ ଭିତରେ ଦେଖିବ। ସେତେବେଳେ କିଏ ଆଉ ତମ ଠାରୁ ଅଲଗା ହେଇଥିବ? ତମେ କାହାଠାରୁ ଆଉ ଭିନ୍ନ ଥିବ? ତମେ କାହା ସହିତ ଆଉ ଅସଙ୍ଗତି ସୃଷ୍ଟି କରିବ? କାହିଁକିନା ତମେ ଏକ ହେଇଯାଇଥିବ। ତେଣୁ ଅସଙ୍ଗତିର ସେଠି ସମ୍ଭାବନା ହିଁ ନାହିଁ। ସେଇଥିପାଇଁ ମା ଶ୍ରୀଅରବିନ୍ଦ ଲେଖୁଛନ୍ତି, ତମେ ନିଜର କନସିୟସନେସକୁ ପରିବର୍ତ୍ତନ କର, ଚେତନାକୁ ପରିବର୍ତ୍ତନ କର ଏବଂ ରୂପାନ୍ତର ଅବଶ୍ୟମ୍ଭାବୀ। ସେଥିପାଇଁ ସେଇ ହାରମୋନିରେ ଆଉ ଗୋଟେ କଥା ଲେଖା ହେଇଛି, ସେଗୁଡ଼ିକ ଆପଣ ଦେଖିବେ। ସେ ଲେଖୁଛନ୍ତି ଯେ ହାରମୋନି ଅଫ୍ ୟୋର ଆସ୍ପିରେସନ, ଯୋଉ ସୁପ୍ରିମ ଟ୍ରୁଥ ସୁପ୍ରାମେଣ୍ଟାଲ ଟ୍ରୁଥ ପାଇଁ ଆମର ସବୁ ଆସ୍ପୃହା ଗୁଡ଼ିକ ମଧ୍ୟ ଆସ୍ପୃହା ଗୁଡ଼ିକ ମଧ୍ୟରେ ମଧ୍ୟ ସଂଗତି ରହିବା ଦରକାର। ତାମାନେ ଆମର ଯୋଉ ଆସ୍ପୃହା ଏଣେ ତେଣେ ନ ହେଇଯାଉ, ସବୁ ଯାକ ସେଇ ସତ୍ୟକୁ, ସେଇ ରୂପାନ୍ତରର ଯୋଉ ସତ୍ୟ ଆମ ଭିତରେ ପ୍ରକାଶିତ ହବ, ଆମର ସ୍ଥୂଳ ରୂପାନ୍ତର ହବ। ଭଗବାନ ଯାହା ଚାହିଁବେ ତାହା ମୋ ଦେଇକି ଅବିକୃତ ଭାବେ ପ୍ରକାଶିତ ହବ। ସେଇ ଗୋଟିଏ ଯେ ହେ ମା, ତୁମେ ମୋ ଭିତରେ ପ୍ରକାଶିତ ହୁଅ। ସେଇଥିପାଇଁ ସେଇ ଦିଗରେ ସବୁଗୁଡ଼ିକ କେନ୍ଦ୍ରୀଭୂତ ହଉ, ସଂଗଠିତ ହଉ। ସେଇ ଅନୁସାରେ ନିଜର ଚେତନାକୁ ଯେତେ ଅଧିକରୁ ଅଧିକ ସେଇ ଦିଗରେ ଗତି କରିବା ପାଇଁ ପ୍ରୟାସ କରି ଚାଲୁଥିବା, ତେବେ ସେତେବେଳେ ଦେଖିବେ ଏଇ ନିଜ ଭିତରେ ତ ମାଙ୍କୁ ଦେଖିବେ। ଲେଖୁଛନ୍ତି ସେଇଥିପାଇଁ ତମ ନିଜ ଭିତରେ ୟୁ ଫିଲ୍ ଡିଭାଇନ୍ ଇନ୍ ୟୁ ଆଣ୍ଡ ଅଦର୍ସ ଇନ୍ ଦ ଡିଭାଇନ୍। ତମେ ଅନ୍ୟ ସମସ୍ତଙ୍କୁ ମଧ୍ୟ ତାଙ୍କ ଭିତରେ ଦେଖିବ। କାହିଁକି ନା ଯୋଉଠି ତାଙ୍କର ସ୍ଥିତି ନାହିଁ, ସେ ଜିନିଷ ଏ ସୃଷ୍ଟିରେ ନାହିଁ। ତେଣୁ ଏ ସୃଷ୍ଟିରେ ଯାହା ବି ଅଛି ସେଥିରେ ହାରମୋନି ଅଫ୍ ଏନଭାରମେଣ୍ଟ ଲେଖିଛନ୍ତି, ମାନେ ତମର ଥିଙ୍ଗସ୍ ବିଟୁଇନ୍ ଦ ଥିଙ୍ଗସ୍ ଲେଖିଛନ୍ତି, ସବୁ କଥା ଲେଖିଛନ୍ତି। ତେଣୁ ପରିବେଶ ଏ ସବୁ ଭିତରେ ଗୋଟିଏ କଥା ହଉଛି ସତ୍ୟ, ଏ ସମଗ୍ର ସୃଷ୍ଟିରେ ଯେହେତୁ ମା ନିଜେ ଅଛନ୍ତି, ମୋ ଭିତରେ ମା ଅଛନ୍ତି, ସମସ୍ତଙ୍କ ଭିତରେ ମା ଅଛନ୍ତି। ଏଇଟାକୁ ଅନୁଭବ କରିବା ପାଇଁ ଚେତନାର ଯେତେବେଳେ ଅଧିକ ଅଧିକ ଉତ୍ଥାନ ହବ, ସୁପ୍ରିମକୁ ପରିପ୍ରକାଶ କରିବା ପାଇଁ ଯେତେବେଳେ ମୋର ସବୁ ଯାକ ଆସ୍ପୃହା ସଂଗଠିତ ହବ, ସେତେବେଳେ ଅସଙ୍ଗତିର ସମ୍ଭାବନା ହିଁ ନାହିଁ। ଏବଂ ସେଇଥିପାଇଁ ଯୋଉ ଲାଷ୍ଟକୁ ସେଇଥିପାଇଁ ସେ ଲେଖୁଛନ୍ତି, ଶ୍ରୀଅରବିନ୍ଦଙ୍କର ସେ ଅମର ଶବ୍ଦକୁ କଣ ଭୁଲି ଯାଉଛୁ? ଏଇ ଯୋଉ ଏଇ ଯୋଉ ଆମ ପାଖରେ ଅସୁବିଧାଟି ଦେଖା ଦଉଛି, ଯୋଉ ଅସହାୟତାଟି ଆସିଛି, ଯୋଉ ସମସ୍ୟାଟି ଆସିଛି, ଏ ସବୁ ସମସ୍ୟା ଏଇଥିପାଇଁ ଆସୁଛି, ମତେ ସେ ଶୁଆଇ ଦେବାକୁ ଚାହେଁ ନାହିଁ। କାହିଁକି ନା ଯେତେବେଳେ ଆମେ ସଫଳତା ପାଇଯାଉ, ଯେତେବେଳେ ଆମେ ଟିକେ ଛୋଟ ମୋଟ ଖୁସିରେ ପାଇଯାଉ, ସେତେବେଳେ ଆମେ ପରମଙ୍କୁ ଭୁଲି ଯାଉ। ତେଣୁ ଯେତେ ଅଧିକରୁ ଅଧିକ ନିଜକୁ ପରମକୁ ପରିପ୍ରକାଶ କରିବା ପାଇଁ ପ୍ରସ୍ତୁତ କରିବେ, ସେତେ ସେତେ ତୁମର ଏ ସବୁ ଜିନିଷ ସଂଗଠିତ ହେଇକା ଚାଲିବ। ଆଉ ସେତେବେଳେ ଅସହାୟତା ରହିବନି। ବର୍ତ୍ତମାନ ଯୋଉ ଅସହାୟତା, ବର୍ତ୍ତମାନ ଯୋଉ ଆମ ଭିତରେ ଅସନ୍ତୋଷ ଭାବ ରହୁଛି, ସିଏ ଆମକୁ ଚେତେଇ ଦଉଛି ଯେ ତତେ ଆହୁରି ପୂର୍ଣ୍ଣ ହେବାର ଅଛି। ପରମଙ୍କ ଆଡକୁ ତୋର ଯାତ୍ରା ଆହୁରି ଆଗେଇବାର ଅଛି। ତେଣୁ ତାଙ୍କ ଭିତରେ ଯୋଉ ଦିଟା ସୂର୍ଯ୍ୟାସ୍ତ କହିଲେ, ଗୋଟିଏ ସୂର୍ଯ୍ୟାସ୍ତ ହେଲା ପ୍ରକୃତିର ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଅସ୍ତ ଗଲେ ଏବଂ ତାଙ୍କ ଭିତରେ ଯୋଉ ଅବଚେତନାର ଯୋଉ ଉଙ୍କି ମାରିଥିଲା, ଯୋଉ ଅନ୍ଧକାର ରୂପୀ ସେଇ ଯୋଉ ଭାବନା ଯିଏ ତାଙ୍କୁ ଗ୍ରାସ କରିବାକୁ ଯାଉଥିଲା, ସେଇଟାରେ ବି ଅସ୍ତ ହେଇଗଲା। ସେ ସଂକଳ୍ପ କଲେ, ତାମାନେ ଏଠି ଯୋଉ କହିଲେ ମୋ ଭିତରେ ଏକ ସୂର୍ଯ୍ୟୋଦୟ ହେଉଛି, ତେଣୁ ସଂକଳ୍ପ କଲେ ଯେ ପରମଙ୍କୁ ମୋ ଭିତରେ ପରିପ୍ରକାଶ କରିବା ପାଇଁ ଆମେ ହୋଇ ଉଠିବା ସେୟା, ତାହେଲେ ଆମେ ସବୁ କିଛି ନିଶ୍ଚୟ ପ୍ରାପ୍ତ କରିବା। ଯାହା ସେ ଚାହିଁବେ ତାହା ମୋ ଭିତରେ ଦେଇ ଅବିକୃତ ଭାବେ ପ୍ରକାଶିତ ହେବ। ମା
Ma, thank you all. Robert.